ନଷ୍ଟ ଯଦି ବନ୍ଦ ନ ହବ ଆମେ ରାଜରାସ୍ତା ଉପରକୁ ଚଢ଼ିବୁ, ଯଦି ନ ବନ୍ଦ ହବ ଆମେ ରାଜରାସ୍ତା ଉପରେ ଚଢ଼ିବୁ, ଆମକୁ ଚଳ ଆମର କହିକରି ନେଇପାରିବେ ନାହିଁ। ଅନୁଗୁଳ ବ୍ଲକ ସର୍ଦ୍ଦାପୁର ଗ୍ରାମର ଗୋଚର ଜମିକୁ ଜଣେ କେହି ଜବରଦଖଲ କରିଥିବା ଅଭିଯୋଗରେ ଆଜି ଗ୍ରାମବାସୀମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ଘଟଣାର ପ୍ରକାଶ କି ଅନୁଗୁଳ ବ୍ଲକ ଅନ୍ତର୍ଗତ ନୂଆ ମୌଜା ପଞ୍ଚାୟତ ସର୍ଦ୍ଦାପୁର ଗ୍ରାମର ଲୋକେ ଆଜକୁ ବହୁ ବର୍ଷ ଧରି ଗ୍ରାମର ଗୋଚର ଜମିକୁ ରକ୍ଷଣାବେକ୍ଷଣ କରିବା ସହ ସେଥିରେ ବିଭିନ୍ନ ପ୍ରକାର ତରକାରୀ ଗଛ ଲଗାଇଛନ୍ତି ଏବଂ ଆଉ କିଛି ସ୍ଥାନକୁ ଗୋରୁ ଚରିବା ପାଇଁ ଛାଡ଼ି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ ସ୍ଥାନର 5 ଏକର ଜାଗାକୁ ଅନ୍ୟ ଜଣେ ଜବରଦଖଲ କରି ସେ ସ୍ଥାନରେ ସିମେଣ୍ଟ ଖୁଣ୍ଟ ପୋତିଥିବା ଗାଁ ଲୋକେ ଦେଖିବାକୁ ପାଇଛନ୍ତି। ଏ ନେଇ ଗାଁ ଲୋକେ ଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ, ହେଲେ ଏଥିପ୍ରତି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନଥିବା ଲୋକେ ପ୍ରକାଶ କରିଛନ୍ତି। ଆଜି ଗାଁ ଲୋକେ ଏକତ୍ରିତ ହୋଇ ପୋତା ଯାଇଥିବା ସିମେଣ୍ଟ ଖୁଣ୍ଟିକୁ ସେ ସ୍ଥାନରୁ ଉପାଡ଼ି ଫୋପାଡ଼ିବା ସହ ଜାଗା ଆମର, ଆମ ଜାଗାକୁ ଆମେ କାହାକୁ ଛାଡ଼ିବୁ ନାହିଁ ବୋଲି ଗ୍ରାମର ମହିଳା ପୁରୁଷ ଏକତ୍ରିତ ହୋଇ ବିରୋଧ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଗ୍ରାମର ସଭାପତି ସାଧୁଚରଣ ସାହୁ, ଉପସଭାପତି ଶେଷଦେବ ସାହୁ, ସମ୍ପାଦକ ପ୍ରତାପ ପ୍ରଧାନଙ୍କ ସମେତ ତ୍ରିନାଥ ସାହୁ, ବିକାଶ ରଞ୍ଜନ ସ୍ୱାଇଁ, ଶିକୁ ବେହେରା, ପ୍ରଭାତ ସ୍ୱାଇଁ, ତହିଁ ଦେଉରୀ, ଝଡ଼କ ଦେହୁରୀ ପ୍ରମୁଖ ଉପସ୍ଥିତ ହୋଇଥିଲେ। ପ୍ରତାପ କୁମାର ପ୍ରଧାନ, ସମ୍ପାଦକ ସର୍ଦ୍ଦାପୁର ସୁରକ୍ଷା କମିଟି। କ'ଣ ହେଇଛି ଆପଣଙ୍କର ସମସ୍ୟା? ଶୁଣନ୍ତୁ ସାର୍, ଏଇ 5 ଏକର ଜାଗାକୁ ପ୍ରଶାସନ ଅନିୟମତା ଭାବରେ DAV ପବ୍ଲିକ୍ ସ୍କୁଲକୁ ହସ୍ତାନ୍ତର କରୁଛି, କିନ୍ତୁ ଆମର ଅଷ୍ଟମ ଶ୍ରେଣୀ ସ୍କୁଲ ଥାଇ କରିକିରି 3 ଗୋଟି ସ୍କୁଲ ଗୃହ ଅଛି, ସେ ପ୍ରତି ପ୍ରଶାସନ ନିଦ ହଜିଯାଇଛି। 3 ଗୋଟି ଶ୍ରେଣୀରେ 8 ଗୋଟି କ୍ଲାସ୍ ହେଉଛି, ସେ ବିଷୟ ବି ଆମେ ବାରମ୍ବାର ପ୍ରଶାସନକୁ ଜଣାଇଛୁ, ସେଟାକୁ କିଛି ଅଗ୍ରାଧିକାର ଦିଆଯାଉନି। ବର୍ଷା ଦିନ ଆସିଲା, ପିଲା କେମିତି ପାଠ ପଢ଼ିବେ ପ୍ରଶାସନର ସେ ଧାରଣା ନାହିଁ, କିନ୍ତୁ DAV ସ୍କୁଲ କରିବା ପାଇଁ ପ୍ରଶାସନର ବହୁତ ଆଗଭର। ଆଉ ଗଛର ଜାଗାରେ ଆମର ଆଜ୍ଞା, ଏଇଠି ଆମେ 4 ବର୍ଷ ହେଲା ଗଛ ଲଗାଇଥିଲୁ, କାଜୁ, ଆମର ଶାଗୁଆନ, ଇକଲ ପଟାସ, ବିଭିନ୍ନ ପ୍ରକାର ଗଛ ଲଗାଇଥିଲୁ, ସେ ଗଛକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି ପ୍ରଶାସନ। ଗ୍ରାମବାସୀକି ତ କିଛି ସେ ଯେମିତି ଭୂକ୍ଷେପ କରୁନି, ଆଉ ସେଠି ସର୍ଦ୍ଦାପୁର ଗ୍ରାମର କେହି ବାସିନ୍ଦା ନାହାନ୍ତି। ଆଉ ପ୍ରଶାସନକୁ ଜଣାଇଥିଲୁ ମଧ୍ୟ, ଏଠି ଗୋଟିଏ ବସ୍ତି ଅଛି, ଅପର ଗାଁରୁ ଆସିକରି ରହୁଛନ୍ତି, ଆମେ ବାରମ୍ବାର ଜଣାଇଲୁନି, ସେ ବିଷୟ ବି କର୍ଣ୍ଣପାତ କରୁନାହାନ୍ତି। MLA ମହୋଦୟକୁ ଜଣାଇଛୁ, କଲେକ୍ଟରଙ୍କୁ ଜଣାଇଛୁ, କିନ୍ତୁ ସେ ବିଷୟରେ ବି ପ୍ରଶାସନ କୌଣସି ହସ୍ତକ୍ଷେପ କରୁନାହାନ୍ତି। ଆଜ୍ଞା, ବିରୋଧ ପ୍ରଦର୍ଶନ ହେଉଛି ଆମର ଗୋଚର ଜମି, ଅଲଗା ଅନ୍ୟଆଡ଼େ ଗୋଚର ଜମି ନାହିଁ, ଗାଁର ଲାଷ୍ଟ ଗୋଚର ଜମି ଏଇଟା। ଏଇଠି ଅଧିକାଂଶ ଗୋଚର ଜମି ଆଜ୍ଞା ସବୁ ଜବରଦଖଲ ହେଇକି ନେଇସାରିଛନ୍ତି, ଏଇ ଗୋଟାକୁ ଆମ ଗାଁରେ ସବୁ ଜଗିକି ରଖିଛନ୍ତି, ଗାଁର ଗାଈ ଗୋରୁ ଛେଳି ମେଣ୍ଢା ସବୁ ଏଇଠି ଚରୁଛନ୍ତି। ବର୍ତ୍ତମାନ ଲୋକ ଗାଈ ଗୋରୁ ଚରିବା ପାଇଁ ଆସିଲା ମାନେ କିଛି ଲୋକ ତାଙ୍କୁ ବାହାର କରିଦେଉଛନ୍ତି, ଏ ଭିତରୁ ଯାଅ, ଏଇଟା ଆମର ଜାଗା, ତମେ ଆଉ ଚରେଇ ପାରିବନି। ସେମାନେ ଚରେଇବେ କେଉଁଠେ? ଆମର ଏଇ ଜାଗା ଭିତରେ ବହୁତ ଆଜ୍ଞା ବୃକ୍ଷରୋପଣ ହେଇଥିଲା, ପ୍ରତ୍ୟେକ ଘରୁ ଆଜ୍ଞା ଲୋକ ଆସିକି କାମଧନ୍ଦା ବନ୍ଦ କରିକି ଲୋକ ଆସିକି ମାଗଣାରେ ଗଛ ଲଗାଇଥିଲେ, ପ୍ଲାଣ୍ଟେସନ୍ କରିଥିଲେ, ସେ ଗଛ ସବୁ ଉପାଡ଼ି ଦିଆଯାଇଛି। କିଛି ଗଛ ବି ଦେଖିଥିବେ ସାଇଡ଼୍ରେ ବି କିଛି ଗଛ ଅଛି, ଆଉ ବଳକା ସବୁ ଉପାଡ଼ି ଦେଇକି ପକାଇ ଦେଇଛନ୍ତି। ବର୍ତ୍ତମାନ ଆମ ଗାଁରେ ଗାଈ ଗୋରୁ ରଖିବା ପାଇଁ ବିଭିନ୍ନ ସମସ୍ୟା ଦେଖାଯାଉଛି, ସେମାନେ ଚରିବେ ଖାଇବେ କ'ଣ, ରହିବେ କେଉଁଠି? ଏ ଗୋଚର ଜମିର ସୁରକ୍ଷା ପାଇଁ ଆମେ ସମସ୍ତେ ଗ୍ରାମବାସୀ ଏ ଗୋଚର ଜାଗାକୁ ଆଜି ଆସିଛୁ, ପ୍ରଶାସନକୁ ଅବଗତ କରିଦିଆଯାଇଛି। ଯଦି ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନ ନେବେ, ପରବର୍ତ୍ତୀ ନେକ୍ସଟ ଷ୍ଟେପ୍ ଆମ ଗ୍ରାମବାସୀ କଥା ହେଇକି ରାଜରାସ୍ତା ଅବରୋଧ ନହେଲେ ଯାହା ହେଲେ କିଛି କରିବୁ। ସାହୁ, ଗ୍ରାମ ସଭାପତି ସର୍ଦ୍ଦାପୁର। କ'ଣ ପାଇଁ ଆଜି ଆପଣଙ୍କୁ ବିରୋଧ ପ୍ରଦର୍ଶନ? ଆଜି ଆମର ଏଇ ବିରୋଧ ପ୍ରଦର୍ଶନ ଗ୍ରାମବାସୀଙ୍କ ତରଫରୁ ହେଲା ଯେ ଏ ଯେଉଁ ଆମର ଗୋଚର ଜମିକୁ ପ୍ରଶାସନ କିଛି ଗୁଣ୍ଡା ଶ୍ରେଣୀର ଲୋକ ଏଇ ଜାଗାକୁ ବର୍ତ୍ତମାନ DAV ପବ୍ଲିକ୍ ସ୍କୁଲ ନାଁରେ କରିଦେଇଛନ୍ତି, ତେଣୁ ତାକୁ ଘୋର ବିରୋଧ କରୁଛୁ ଆମେ। ଇଂଲିଶ ମିଡ଼ିୟମ୍ ସ୍କୁଲ ଆଦୌ ଆମ ଗାଁରେ ଆମେ ପ୍ରଶୟ ଦେବୁନି, ଯେହେତୁ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଥାଇକିନା ବି ମଧ୍ୟ ସରକାର କୋଉ ଆକାରରେ କିଣି ଦେଉଛନ୍ତି, ଏଇଟା ବଡ଼ ପ୍ରଶ୍ନବାଚୀ। କେତେ ଏକର ତଥାପି ଜମି ତାଙ୍କ ନାଁରେ କରିଦେଇଛନ୍ତି? 4 ଏକର 98 ଡିସିମିଲ୍ ଜାଗା ସେମାନେ ବର୍ତ୍ତମାନ ସୁଦ୍ଧା କରିଦେଇଛନ୍ତି। ୟା ପୂର୍ବରୁ ମଧ୍ୟ ସେମାନେ ଥରେ ୟୁକୋ ବ୍ୟାଙ୍କକୁ 69 ଡିସିମିଲ୍ ଜାଗା, ତା ପୂର୍ବରୁ ମାରୁଆଡ଼ି ମଞ୍ଚକୁ 14 ଗୁଣ୍ଠ ଜାଗା, ଏଇଭଳିଆ ସବୁ ବାରମ୍ବାର ଆମ ଗାଁ ଜାଗାଟାକୁ ସବୁବେଳେ ବାରମ୍ବାର ପ୍ରଶାସନ କାହିଁ ଏଇଭଳିଆ ହଇରାଣ କରୁଛେ, ଆଉ ସବୁବେଳେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଉଛୁ, PIL ଫାଇଲ୍ ହେଉଛି, ଏଇଟା ମୁଁ ଜାଣିପାରୁନି, ସବୁବେଳେ ଏଇଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯେଉଁଟାକି ଆମେ ବର୍ତ୍ତମାନ ସୁଦ୍ଧା ବହୁତ ଖର୍ଚ୍ଚାନ୍ତ ବି ମଧ୍ୟ ହେଉଛୁ। ଏ ନେଇକି କାହାକୁ ଅବଗତ କରାଇଛନ୍ତି? ଏ ବାବଦରେ ଆଗରୁ RDC କଲେକ୍ଟର ଏଣ୍ଡ ସବୁ ଯେତେ ସମସ୍ତଙ୍କୁ ପ୍ରଶାସନକୁ ଦୀର୍ଘ 2006 ମସିହାରୁ ଆଜି ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିଛି।
तथापि केते एकर गोचर जमी अछि अपन गांर केते एकर वर्तमान सुधा जबर दखल अछि वर्तमान सुधा हम 40 एकर गोचर जागा सेट विभिन्न किसम त सेही जागारु बाईपास एनएच किछि जागा पले गला उन्नत योजना जगे किछि किसम परिवर्तन करके सेला को नष्ट कर दा को हिंदू सरकार ए गोचर जमी जो जबरदखल होची आपण को दाबी उपस्थापन ठीक रे करि पानन काहे की सरकार हम बारंबार दाबी उपस्थापन कल मधे प्रशासन घोर अबला काहे की कोन भाबु छन काहे की अबला रहु छन समानकर सबले हाई हैंडर रे समान सबले नै जानु ऊपर लेवल नु मान चाप पके सबले हैरान करन ने आ ए जा को नै जा पाए बसि जोडा के आम गांर पाका बाखी 3000 लोक ए गांर आमे बस्ती रे रहु गोरु चरे वर्तमान सुधा हमर 4000 गोरु गोरु मैसी छेली मंडी ए सब सब चराचरी करा कर देट रे जोड़ा के आम पी आई एल भी से उल्लेख हाईकोर्ट रहा बंद होता तथा जब समस्या समाधान हुए आगामी कार्यपन्था कौन आगामी कार्यपन्था हाईकोर्ट तो द्वारस्थ हबूँ सहित राजरास्ता संग्राम जारी रही मुखी शासन चलानी शासन चलानी चलानी जल जमी थारिबू ना जल जल रास्ता को।